ଦେଖ ମଉସା କେମିତି ମଉସା ହୁଁ। ଏତେ ବୟସ ହେଲା ପରେ ତମେ ଏତେ ବାହାର କାମ କରୁଛ ଏ କାମ ନ କଲେ ଆଉ ଖାଇତେ ଦବ କିଏ? ମାନେ ବୟସ ତମର କେତେ ଭଳିଆ ହବ? ମୋର 63 ଆଉ। 65 ଭିତରେ ହେଇଗଲାଣି ବୋଧେ? ନା 63 ଚାଲିଛି 64 ଚାଲିବ। 64 ଚାଲିବା? ହଁ। ଓହୋ ମାନେ ଏବେ ପୁରା ଷ୍ଟାମିନା ଅଛ ପୁରା ଷ୍ଟ୍ରଙ୍ଗ ଅଛ? ଯାହା ହଉ ବାପା ଚାଲିଛି ଆଉ। ହଁ ଯେତେ ଦିନ ଭଗବାନ ଚଲେଇବ ହଁ ସେଟା ତ କହି ହବନି ନା। ଦୁଃଖ ଦୁଃଖ ଲାଗି ରହିଛି ନା? ସବୁବେଳେ ଦୁଃଖ ଖଟିକି ନ ଖାଇଲେ ଆଉ କିଏ ଦବ? ଆଉ ଗାଈ କେତେ ଭଳିଆ ଗାଈ ରଖିଛ? ଗାଈ ଅଛନ୍ତି 35। 35ଟା ଗାଈ ସମ୍ଭାଳୁଛ? ହଁ ଏକା ଏକଲା ପଡୁଛି ଆଉ ଗାଈ ବସିଲା ପଳେଇଛି ଫେର ଆସିବ। ତମେ ଏକା ସମ୍ଭାଳୁଛ ତମେ? ହଁ। ଷ୍ଟାମିନା ଆସିବାର କାରଣ କଣ? ମୂଳ ଦୁଆର ମୂଳ ଦୁଆର ଆମେ ଖାଉଛୁ କ୍ଷୀର ଖାଉଛୁ ତାପରେ ପନିପରିବା କରି ଖାଉଛୁ ସାର ନାହିଁ ଔଷଧ ନାହିଁ କ୍ଷୀର ଦୁଧ ଛେନା ଖାଇକି ଚାଲିଛୁ ଖଟୁ। ତାହେଲେ ସେ ମେନ୍ ମୂଳ କାରଣ ତମେ ଯୋଉ କ୍ଷୀର ବିନା ରାସାୟନିକ ସାର ପନିପରିବା ଖାଉଛ ସେଇପାଇଁ ଆମେ ଏପଟେ ଚାଲିଛୁ। मस्त जोक मारा रे, या हंस रे हलकट हंस